ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସଂସାର ଭିତରେ ଜନ୍ମ ହେଇଛ ମାନେ ମୃତ୍ୟୁ ଅଛି ମାନେ ଆମର ଭୁଲ ବି ହେଇଥିବ, ବହୁତ କିଛି ଭୁଲ ହେଇଥିବ ତୁମ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ। 2025 ମସିହାରେ କେତେ ଲୋକଙ୍କୁ କଷ୍ଟ ଦେଇଥିବ ଆଉ କେତେ ଲୋକଙ୍କୁ କଷ୍ଟ ଲାଘବ କରିଥିବ। ମୁଁ ବି ସେମିତି କାଲି ରାତିରେ ଶୋଇଲା ବେଳକୁ ଶୋଇପାରୁନଥିଲି। 2025 ମସିହାରେ ଦେଇଥିବା କଷ୍ଟ ଅନ୍ୟ ଜଣଙ୍କୁ ମନେ ମନେ ନିଜକୁ ଧିକ୍କାର କରୁଥିଲା ଯେ କ'ଣ ପାଇଁ ମୁଁ ତାକୁ ଏ କଷ୍ଟ ଦେଇଛି। ଆଉ ଭାବୁଥିଲି ଟିକେ ଆହୁରି କେମିତି ସରଳ ସୁନ୍ଦର ହେଇଯିବି ଯେ ସମସ୍ତଙ୍କୁ ନିଜର ଆପଣାର କରିନେବି। ହେଇପାରୁନି। ପ୍ରତିଶ୍ରୁତିବଦ୍ଧ ଜୀବନଟା ପ୍ରତିଶ୍ରୁତି ପୂର୍ଣ୍ଣ କରିପାରୁନାହିଁ। 2024 ଶେଷ ଦିନ ମୁଁ ବି ଏହା ଭାବୁଥିଲି ଯେ ମୁଁ 2025ରେ ନୂଆ କିଛି କରି ଦେଖେଇବି। 2025ରେ ବି କାଲି ବି ଭାବିଲି 2026ରେ ବି କିଛି କରିକିରି ଦେଖେଇବି। କେଜାଣି ମୋ ପାଇଁ କ'ଣ ଲେଖା ଅଛି। ହୁଏତ ଜନ୍ମ ନିଆଁରେ ଆଜି ଯାଇ ବଢ଼ି ଆସିଲି, ଆଉ ମୃତ୍ୟୁ ନିଆଁ ମୋତେ ଡାକୁଛି। 6 ଖଣ୍ଡ କାଠ ଯାହା କହନ୍ତି ବାଉଁଶ ବାରିଆଡ଼େ ବି ହେଇସାରିଲାଣି। ଅପେକ୍ଷାର ତ ଜୀବନ। 2026 ଯିବ, ହୁଏତ ମୁଁ ଯାଇପାରେ, ଅନ୍ୟମାନେ ଯାଇପାରନ୍ତି, କିନ୍ତୁ କିଛି ଡରିବାର ନାହିଁ, କାରଣ ଜୀବନ ଅଛି ମାନେ ମୃତ୍ୟୁ ଅଛି। ଜୟ ଜଗନ୍ନାଥ।